ଟିଟିଲା ଗଡ଼ ନୁହେଁ ତତଲା ଗଡ଼। 50 ডিগ্রি ଛୁଇଁଥିଲା ତାପମାତ୍ରା। ବୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ। ରାଜ୍ୟରେ ତାପମାତ୍ରାକୁ ନେଇ ବଲାଙ୍ଗୀର ଟିଟିଲାଗଡ଼ ରହିଛି ସ୍ୱତନ୍ତ୍ର ପରିଚୟ। ଲୋକେ ଏହାକୁ ଟିଟିଲାଗଡ଼ କହିବା ବଦଳରେ ତତଲାଗଡ଼ କହିଥାନ୍ତି। ଏମିତି ବି ଗୋଟିଏ ସମୟରେ ଟିଟିଲାଗଡ଼ ତାପମାତ୍ରା 50 ডিগ্রিକୁ ଛୁଇଁଥିଲା। ଏହି ସମୟରେ ପାଣି ପାଇଁ ଡହଳ ବିକଳ ହେଉଥିଲେ ସ୍ଥାନୀୟ ଲୋକେ। 1997 ପାଣି ପାଇଁ ଜନ ଆନ୍ଦୋଳନ ଦେଖାଦେଇଥିଲା। ସମସ୍ୟାକୁ ଗୁରୁତର ସହ ନେଇ ସରକାର ହୀରାକୁଦ ମହାନଦୀରୁ ଟ୍ରେନ୍ ଟାଙ୍କି ମାଧ୍ୟମରେ ପାଣି ଯୋଗାଇ ଦେଇଥିଲେ। ପରେ 2001 ତେଲ ନଦୀରୁ କିପରି ପାଣି ଆସିବ ସେ ଯୋଜନାରେ ଭିତ୍ତିଭୂମି ପୂଜନ କରାଯାଇଥିଲା। 2004 ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ଯେଉଁଠି 60 ଲକ୍ଷ ଲିଟର ସଂଗ୍ରହ କରୁଥିବା ଏହି ଯୋଜନାରୁ ଅଞ୍ଚଳରେ ପାଣି ପହଞ୍ଚିବା ସୁନିଶ୍ଚିତ ହୋଇଥିଲା। ଏହି ପ୍ରୋଜେକ୍ଟର ସମୟସୀମା 15 ବର୍ଷ ରହିଥିଲେ ମଧ୍ୟ 5 ବର୍ଷ ପରେ ମଧ୍ୟ ଜଳ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ଲୋକେ। ପାଣି 8-10 ବର୍ଷ ତଳେ ମିଳୁଥିଲା ସାର୍, ଏବେ ଆମକୁ ପାଣି ବିଲକୁଲ ନେଇ ମିଳିବାର। ଆଉ ଜଳ ହିଁ ଜୀବନ, ଜଳ ନେଇ ମିଳିଲେ ଆମେ କେନ୍ତା କରି ଯିବୁ? ଆମକୁ ଘଣ୍ଟାଏ ଘଣ୍ଟାଏ ପାଣି ଆମର ପଡ଼ାରେ ଦିଆଯାଉ, ଆମର ସେଟା ଦାବି। ଶିଳପଟା ପଡ଼ାରେ ହଉ କି ଯେନ୍ ପଡ଼ାରେ ବି ହଉ, ଟିଟିଲାଗଡ଼ରେ ଆମେ ଆମର ପଡ଼ା ବୋଲି ନେଇ କହିବା, ଘଣ୍ଟାଏ ଘଣ୍ଟାଏ ସବୁ ଗଛକେ ପାଣି ମିଳାଯାଉ। ଆଗ ଆସୁଥିଲା 2-4 ବର୍ଷ ତଳେ, ଏବେ ବର୍ତ୍ତମାନ ନେଇ ଆସବାର। 10 ଦିନେ 12 ଦିନେ 15 ଦିନେ ପାଣି ଦେଲେ ସେଟା ବି ରାତିରେ ଦଉଛନ୍, ଦିନରେ ପାଣି ନେଇ ଦେବା। ରାତିରେ କେନ୍ ମା ଭଉଣୀ ମାନେ ଚେତିକିରି ପାଣି ଭରବେ? ଜାଣିକରି କରା ହଉଛେ ନା ସାର୍? ରାତିରେ ଯଦି ପାଣି ଖୋଲିବେ କେନ୍ ମା ଭଉଣୀ ଚେତିକିରି ପାଣି ଭରବେ କହ? ଆଜ୍ଞା, ଆମକୁ ସଫିସିଏଣ୍ଟ ପାଣି 6 ବର୍ଷ ତଳେ ମିଳି ଯାଇଥିଲା, ଆମେ ଖୁସିରେ ଥିଲୁ। ଆମେ ଖୁସିରେ ପାଣି ଟିକେ ଛିନି କରି ଆମେ ଗରିବ ଲୋକ ଚଳି ଯାଇଥିଲୁ। ଏବେ ଆମକୁ କୁହାଗଲା ଯେ ଡେଲି ଆଗ ଯେନ୍ତା ପାଣି ମିଳୁଥିଲା ଏବେ ବି ମିଳିବା ବୋଲି ଦେଓବନ୍ଦରେ ଟାଙ୍କି କରାଗଲା, ବ୍ଲକ ପଡ଼ା ଶିରଭଟା ପଡ଼ା ସବୁ ଏଇଟା ଡେଲି ପାଣି ଆସବା ବୋଲିକିନା ଆମର ମ୍ୟାଡ଼ାମ କହିଲେ, ଆମେ ସେ ଉଦ୍ଘାଟନରେ ଥିଲି ମୁଇଁ ସାର୍। ତାପରେ ଏବେ ଆଗେ 3 ଦିନେ ଥରେ ଦେଲେ, ତାପରେ 5 ଦିନ କଲେ, ତାପରେ ଏବେ 10 ଦିନ ହେଇଗଲା ବେଲେ ପାଣି ଆମେ ପାଣି ଲାଗି ଚଉଲ ନାଇଁ ନ ବୋଲି ଦୁସରାକେ ମାଗିଲେ ଦେବେ, ପାଣି କିଏ ଦେବା ସାର୍? ଆମ ଗରିବ ଲୋକେ ସବୁତି ମାରୁଛନ୍ କାଇଁ କରି? ସକାଳେ 8 ବଜେ ଟିକେ ପାଣି ଦେଇଦେଲେ କାଣା ହେଇଯାଉଛି? 8 ବଜେରୁ 9 ବଜେ ତକ ସେତିକି ଟିକେ ଆମକୁ କରାଯାଉ, ଆମକୁ ଆଉ କୌଣସି ଜିନିଷରେ ଆମକୁ ଜରୁରତ ନାହିଁ। ପାଣି ଟିକେ ଆମକୁ ଦିନକୁ ଥରେ ଦିଆଯାଉ, 8ରୁ 9 ବଜା ତକ ସେ ନିୟମ କରାଯାଉ। ଆଜ୍ଞା, ଆମକୁ ପାଣି ଅସୁବିଧା ହେଉଛି, 15 ଦିନ ଖଣ୍ଡେ ହେଲା ଆମର ପଡ଼ାରେ ପାଣି ନାଇଁନ 11 ନମ୍ବର ୱାର୍ଡ଼ରେ। ସେଥିପାଇଁ ଆମେ ପାଣି ନହେଲେ କ'ଣ କରିବୁ? ସେଥିପାଇଁ ଆମେ ପାଣି ପାଇଁ ଆଜି ଆମ 11 ନମ୍ବର ୱାର୍ଡ଼ରେ ଆମେ ରାସ୍ତା ରୋକ କଲୁ ନ ଶୁଣିବାରୁ, ତାପରେ NSC ଅଫିସ ପାଖରେ ଆମେ ରାସ୍ତା ରୋକ କରିଛୁ। କିନ୍ତୁ ସମସ୍ୟାକୁ ନେଇ ପ୍ରଶାସନ ଭାଙ୍ଗୁରି ନିଦ। ଦେଶୀଳ ଗାଁ ନୂଆପଡ଼ାସ୍ଥିତ କାର୍ଯ୍ୟାଳୟରେ ବହୁ ସଂଖ୍ୟାର ଟ୍ୟାଙ୍କର ଅଚଳ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। PHDର ଖାମଖିଆଲି ନୀତି ପାଇଁ ଲୋକେ ନାନାଦି ସମସ୍ୟାର ଶିକାର ହେଉଛନ୍ତି। ଅନ୍ୟପଟେ ତାପମାତ୍ରାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ ଉପଜିଲ୍ଲାପାଳ ଏକ ଜରୁରୀ ସଭାର ଆୟୋଜନ କରିଥିଲେ। ଯେ ଯେଉଁ ସମୟରେ ଏଇ ଯେଉଁ ଇଣ୍ଟାକ୍ଟ ୱାଲ୍ ହେଇକିରି ଟିଟିଲାଗଡ଼କୁ ପାଣି ଯୋଗାଣ ହେଉଛି, ତାର କଥା ହେଲା ସେ ସମୟରେ ଯେତେ ଗ୍ରାହକ ଥିଲେ ସେ ବର୍ତ୍ତମାନ 3 ଗୁଣ ବୃଦ୍ଧି ହେଇଛି, ଆଉ ଯେତେ ପାଣି ହେଉଛି ସେତିକି ପାଣି ଆମ ଟିଟିଲାଗଡ଼ ବର୍ତ୍ତମାନ ସଫିସିଏଣ୍ଟ ନୁହେଁ। ତ ତେଣୁକରି ବୋଲିକିରି ଏଇଟା ଯଦି ଏମାନେ ଇଣ୍ଟାକ୍ଟ ୱାଲ୍ କରିକିରି ଆଉ ଅନ୍ୟ ଉପାୟରେ ଯଦି ବୃଦ୍ଧି ନ କରିବେ ତେବେ ଏଇ ପ୍ରକାର ପରିସ୍ଥିତି ସବୁବେଳେ ଲାଗି ରହିଥିବ, ଆଉ ଏଇଟା ସରକାର ସେସବୁକୁ ଦାୟୀ ହେବେ। କାହିଁକି ଦାୟୀ ହେବେ? ଯେ ଏଇଟା ବିଭିନ୍ନ ସମୟରେ ଲୋକ ଏଇ ଦେଖନ୍ତୁ ଟିଟିଲାଗଡ଼ରେ ଏଇ ଯେଉଁ ଖରା ଆରମ୍ଭ ହେଇଛି, ବିଭିନ୍ନ ପଡ଼ାବାଲେ 7 ଦିନ 8 ଦିନ ପାଇଁ ପାଣି ପାଇ ପାରୁନାହାନ୍ତି। ତ ଏଇ ପ୍ରକାର ଯଦି ସମସ୍ୟା ରହିବ ଯେ ଭବିଷ୍ୟତରେ ଏଇଟା ଗୋଟେ ଜନ ଆନ୍ଦୋଳନର ଗୋଟେ ସୃଷ୍ଟି କରିବାର ବାଧ୍ୟ ହେବ। ଏଇଟା ହେଉଛି ଯେହେତୁ ବିଜୁଳିର ସମସ୍ୟା ଗୋଟେ ଅଛି ଯେଉଁଟା ସଜାଡ଼ିବା ପାଇଁ ଟିକେ ସମୟ ଲାଗିବ, ତ ଏବଂ ବିଜୁଳି ପାଣି ଦୁଇଟା ବହୁତ ଲିଙ୍କଡ଼ ଅଛି। ବିଜୁଳି ନ ଚାଲିଲେ ମୋଟର ପମ୍ପ ଚାଲେ ନାହିଁ ଏବଂ ପାଣିର ସମସ୍ୟା ହୁଏ। ତ ଆମେ ସେଇଟା ଆଉ କେମିତି ଭଲସେ ସେଇଟା କୋଅର୍ଡ଼ିନେସନ୍ ହୋଇପାରିବ ଏବଂ ଯେଉଁ ସମୟରେ ପମ୍ପିଂ ହେଉଛି ସେ ସମୟରେ କେମିତି ବିଜୁଳି ଷ୍ଟେଡି ସପ୍ଲାଇ ହୋଇପାରିବ ସେଇଟା ପାଇଁ ଆମେ ଗୋଟେ ଅଲଗା ଗୋଟେ ମିଟିଂ ରଖୁ। ତେବେ ଦେଖିବା ବାକି ରହିଲା କେବେ ପ୍ରଶାସନ ନିଦ ଭାଙ୍ଗୁଛି ଓ ପ୍ରକଳ୍ପ ଅନ୍ତର୍ଗତ କେତେ ଘରେ ପହଞ୍ଚୁଛି ଜଳ। ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।